ଗୋଟିଏ ଜଙ୍ଗଲରେ ଦଳେ ବଣି ଚଢ଼େଇ ରହୁଥିଲେ। ସେହି ଜଙ୍ଗଲରେ ଆଉ ଦଳେ ଦୁଷ୍ଟ କାଉ ରହୁଥିଲେ। ବଣି ଚଢ଼େଇମାନେ ସକାଳ ହେଲେ ଶୃଙ୍ଖଳାର ସହିତ ଖାଦ୍ୟ ସଂଗ୍ରହ କରିବାକୁ ଯାଉଥିଲେ, ଆଉ ସନ୍ଧ୍ୟାରେ ନିଜର ବସାକୁ ଫେରୁଥିଲେ। ବଣିମାନଙ୍କର ଭଲ ମିତ୍ର ଥିଲେ କୋଇଲିମାନେ। ବଣି ଓ କୋଇଲିମାନେ ଦୁହେଁ ଦୁହିଁଙ୍କର ଦୁଃଖରେ ସୁଖରେ ଠିଆ ହେଉଥିଲେ। ହେଲେ ନଡ଼ିଆ ଗଛରେ ରହୁଥିବା ବଣିମାନଙ୍କୁ ଦୁଷ୍ଟ କାଉମାନେ ହଇରାଣ କରୁଥିଲେ। କାଉମାନେ କଷି ନଡ଼ିଆ ଗୁଡ଼ିକୁ ଫିଙ୍ଗି ବଣିମାନଙ୍କର ଘରକୁ ଭାଙ୍ଗି ଦେଉଥିଲେ। ଦିନେ ବଣିମାନଙ୍କର ମୁଖିଆ କହିଲେ, ବହୁତ ହେଇଗଲାଣି ଏଇ କାଉମାନଙ୍କର ଅତ୍ୟାଚାର, ଆଉ ସହି ହେଉନି। ମୁଁ କାଉ ମୁଖିଆଙ୍କ ସହ କଥା ହେବି। ଏହା କହି ସେ କାଉ ମୁଖିଆଙ୍କ ପାଖକୁ ଯାଇ କହିଲେ, କାଉ ରାଜା, ମୁଁ ବଣିମାନଙ୍କ ମୁଖିଆ ହୋଇଥିବାରୁ ଆପଣଙ୍କ ପାଖକୁ ଏକ ନିବେଦନ ନେଇକି ଆସିଛି। ଆପଣଙ୍କ କାଉ ଭାଇମାନେ ବିନା କାରଣରେ ଆମ ବସା ଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। ଯଦି ଆପଣ ଟିକିଏ କାଉ ଭାଇମାନଙ୍କୁ ମନା କରିଥାନ୍ତେ ଏହି କାର୍ଯ୍ୟ ନ କରିବା ପାଇଁ, ତାହାହେଲେ ଆମେ ବଣିମାନେ ଆପଣଙ୍କ ଆଭାରୀ ହୋଇଥାନ୍ତୁ। ଏହା ଶୁଣି କାଉ ମୁଖିଆ ଜୋରରେ ହସିବାକୁ ଲାଗିଲେ। କହିଲେ, ସେମାନେ ଛୋଟ ଛୁଆମାନେ, ସେମାନଙ୍କୁ ବୁଝେଇ ହବନି। ଯଦି ତମେ ବୁଝିଯିବ ତେବେ ଭଲ ହୁଅନ୍ତା। ଏହା ଶୁଣି ଅନ୍ୟ କାଉମାନେ ମଧ୍ୟ ହସିବାକୁ ଲାଗିଲେ। ଏହା ଶୁଣି ବଣି ମୁଖିଆ ଜୋରରେ ରାଗିଗଲେ, ଆଉ କହିଲେ, ମୁଁ ଏଠିକି ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି, ଆଉ ଆପଣ ମୋର ଥଟ୍ଟା କରୁଛନ୍ତି। ଆପଣଙ୍କୁ ଏହାର ଦଣ୍ଡ ନିଶ୍ଚୟ ମିଳିବ। କାଉମାନେ କହିଲେ, ଆରେ ଯା ଯା ଏଠୁ, ବଡ଼ ଆସିଲା ଆମ ସହିତ ଝଗଡ଼ା କରିବ। ତୁ ବୋଧେ ଆମର ବଳ ଭୁଲି ଗଲୁଣୁ। ତାହେଲେ ଦେଖ ତୋର କ'ଣ କରିବୁ। ଏହା କହି ସଭିଏଁ ବଣି ମୁଖିଆଙ୍କୁ ଖୁମ୍ପି ରକ୍ତାକ୍ତ କରି ବାହାର କରିଦେଲେ। ଏହାପରେ ବଣି ମୁଖିଆ ଦରମରା ହୋଇ ତାଙ୍କ ବସାକୁ ଫେରିଲେ। ବଣି ମୁଖିଆଙ୍କର ଏପରି ଅବସ୍ଥା ଦେଖି ବଣି ଚଢ଼େଇମାନେ ନିରାଶ ହୋଇ କାନ୍ଦିବାକୁ ଲାଗିଲେ। ସବୁଦିନ ପରି କୋଇଲି ରାଣୀ ବଣି ମୁଖିଆଙ୍କ ସହ ଭେଟ ହେବା ପାଇଁ କୋଇଲିଗଣଙ୍କ ସହ ବଣି ବସାକୁ ଆସିଥାଏ। ହେଲେ ମୁଖିଆଙ୍କର ଏପରି ଅବସ୍ଥା ଦେଖି କୋଇଲି ରାଣୀ ସମେତ ସଭିଙ୍କର ମନ ଦୁଃଖ ହେଲା। କୋଇଲି ରାଣୀ କହିଲା, ମୁଁ ଏହାର ପ୍ରତିଶୋଧ ନିଶ୍ଚୟ ନେବି। କୋଇଲି କଥା ଶୁଣି ବଣି ଚଢ଼େଇମାନେ କହିଲେ, କିନ୍ତୁ କେମିତି? କୋଇଲି ରାଣୀ କହିଲା, ମୋର ଜଣେ ମାଙ୍କଡ଼ ବନ୍ଧୁ ଅଛି। ସେ ସବୁଦିନ ମୋର ଗୀତ ଶୁଣିବାକୁ ଆମ୍ବ ଗଛକୁ ଆସେ। ମୁଁ ତାର ସାହାଯ୍ୟରେ କାଉମାନଙ୍କଠୁ ପ୍ରତିଶୋଧ ନେବି। ଏହା କହି କୋଇଲିମାନେ ମାଙ୍କଡ଼ ପାଖରେ ପହଞ୍ଚିଗଲେ। ମାଙ୍କଡ଼ କୋଇଲିମାନଙ୍କୁ ଦେଖି ଖୁସିରେ କହିଲା, କୋଇଲିଗଣ ଆଉ କୋଇଲି ରାଣୀ, ସଭିଏଁ ଏଠି ମୋ ପାଖକୁ। କଥା କ'ଣ ଲାଗୁଛି? ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ତେବେ କଥାବାର୍ତ୍ତା ଆମେ ପରେ ହେବା। ମୋ ଘରକୁ ଆସିଛ, ପ୍ରଥମେ କିଛି ଖାଇନିଅ। କୋଇଲି ରାଣୀ କହିଲା, ମିତ୍ର, ଆମେ ସବୁ ପୁଣି କେଉଁଦିନ ଖାଇଦେବୁ। ଆଜି ତମେ ମୋତେ ସାହାଯ୍ୟ କର। ଏହାପରେ କୋଇଲି ରାଣୀ ମାଙ୍କଡ଼କୁ ସବୁ କଥା କହିଲା। ମାଙ୍କଡ଼ ସବୁ ଶୁଣି କହିଲା, ଠିକ୍ ଅଛି, ତେବେ ତମେ କେବଳ ଗୋଟିଏ କାମ କର। କିଛି ଦିନ ପାଇଁ ବଣି ଚଢ଼େଇମାନଙ୍କୁ ସେମାନଙ୍କ ବସାରୁ ଆଣି ତମ ବସାରେ ଆଶ୍ରୟ ଦିଅ। ତାପରେ ମୁଁ ମୋର ସାଥୀମାନଙ୍କୁ ନେଇ କାଉମାନଙ୍କ ବସାରେ ପହଞ୍ଚିଯିବି। ଏହାପରେ କୋଇଲିମାନେ ଯୋଜନା ମୁତାବକ ବଣିମାନଙ୍କୁ ନିଜ ବସାକୁ ଆଣିଦେଲେ। ତାପରେ କୋଇଲିମାନେ ମାଙ୍କଡ଼ ପାଖରେ ଖବର ପହଞ୍ଚାଇ ଦେଲେ। ମାଙ୍କଡ଼ ତାର ସାଥୀମାନଙ୍କୁ ନେଇ କାଉ ବସାରେ ପହଞ୍ଚିଲା। ସବୁ ମାଙ୍କଡ଼ ମିଶି କାଉ ବସାଗୁଡ଼ିକୁ ଭାଙ୍ଗି ଫୋପାଡ଼ି ଦେଲେ। କାଉମାନେ ଯେତେ ଚେଷ୍ଟା କରିଲା ପରେ ବି ମାଙ୍କଡ଼ମାନଙ୍କଠୁ ଜିତି ପାରିଲେନି। ଏମିତି ଯେତେଥର କାଉମାନେ ନିଜ ଘର ତିଆରି କରିବାକୁ ଚେଷ୍ଟା କରୁଥିଲେ, ମାଙ୍କଡ଼ମାନେ ସବୁ ଭାଙ୍ଗି ଫୋପାଡ଼ି ଦେଉଥିଲେ। ଶେଷରେ କାଉମାନେ ଜଙ୍ଗଲ ଛାଡ଼ି ପଳାଇ ଗଲେ, ଆଉ ବଣିମାନେ ନିଜର ବସାକୁ ଫେରି ଆସିଲେ। ବଣିମାନେ ନିଜକୁ ସାହାଯ୍ୟ କରିଥିବାରୁ କୋଇଲିଗଣ ଓ ମାଙ୍କଡ଼ମାନଙ୍କୁ ଧନ୍ୟବାଦ ଜଣାଇଲେ।
ଏହାପରେ ବଣିମାନେ ଶାନ୍ତିରେ ଖୁସିରେ ରହିଲେ।